ବାଇଗଣକୁ ଥରେ ଏମିତି ବନେଇ ଖାଆନ୍ତୁ। ସେଥିପାଇଁ ଆମେ ନେଇଯିବା 2ଟି ବାଇଗଣ। ବାଇଗଣରେ କିଛି ତେଲ ଲଗାଇ ବାଇଗଣକୁ କଟ୍ କରି ସେଥିରେ ଆମେ କିଛି ରସୁଣର କଲା ଭର୍ତ୍ତି କରି ନିଆଁରେ ପୋଡ଼ିବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ ଆମର ବାଇଗଣ ପୋଡ଼ି ସାରିଛି। ତାପରେ ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ତାପରେ କଞ୍ଚା ଲଙ୍କା ଓ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଚୁଲିରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଆମେ ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜକୁ ଦେଇ ଫ୍ରାଏ କରିନେବା। ପିଆଜ ଟିକେ ହେଲା ପରେ ସେଥିରେ ଆମେ ଟମାଟୋ, ହଳଦୀ, ଲୁଣ ପକାଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିଲା ପରେ ସେଥିରେ ଆମେ ବାଇଗଣକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ରେଡ଼ି ହୋଇଗଲା ଆମର